ଆସିଲା ବଡ଼ ଖବର। ଟୁଙ୍ଗୁରୁ ଭୋଳ ଓରଫ ଟୁଙ୍ଗୁରୁ ବାହା ହେବେ ବର୍ଷାକୁ। ଆରେ ଆରେ ସେ ଅନୁଭବ ବର୍ଷା ନୁହଁ, ବର୍ଷା ଭୋଳ। ଇଏ ହେଉଛନ୍ତି ସେଇ ବର୍ଷା। ବର୍ଷା ପ୍ରିୟଦର୍ଶନ ଇଏ ହେଉଛନ୍ତି ବର୍ଷା ଭୋଳ। ଏ 10 ଦିନ ହେଲା ଓଡ଼ିଶାକୁ ପକେଇକି ଉଠଉଥିବା ବର୍ଷା ଭୋଳ। ଦେଖିବା ତାଙ୍କ ପ୍ରେମ। ବର୍ଷା ପ୍ରେମଟା କୋଉଠୁ ପାଇଲ? ଘାଟରୁ ନା ଆଉ କୋଉ ଅଟୋରୁ ଆଉ। ତାଙ୍କ ଅଟୋ ପଛରେ ବସିକି ପୁରା ଭୁବନେଶ୍ୱର ବୁଲୁଥିଲି ଆଉ ସେଇଠୁ ଅଇନା ଦେଖି ତାଙ୍କୁ ଭଲ ପାଇଗଲି ଆଉ। ନା ମୁଁ ତତେ ବାହା ହେବିନି, ତୁ ମୋ ଅଟୋ ପଇସା ବାକି ରଖିଛୁ, ମୁଁ ବାହା ହେବିନି। I got broads in Atlanta, just to lean the family, credit cards in the scammers, hitting the licks in the bank, legacies. ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍ ଆଲୋକ ବଳ ମୋର, ଟୁଙ୍ଗୁରୁ ବଳ ମୋର। ମୁଁ ତାଙ୍କ ଅଟୋ ପଇସା ଯେତେ ଟଙ୍କା ରଖୁଛି ବରଂ ଦେଇଦେବି, ମୋତେ ବାହା ହେଇଯାଅ ଆଲୋ ଟୁଙ୍ଗୁରୁ ବଳ, ତମ ଅଟୋ ପଇସା ଦେଇଦେବି। ନା ତତେ ମୁଁ ବାହା ହେବିନି। ତତେ ମୁଁ ମୋ ଅଟୋରେ ବସେଇକି ଭୁବନେଶ୍ୱର ସବୁ ସାରା ବୁଲେଇ ମୋ ଅଟୋର ଅବସ୍ଥା ନାହିଁ। ତୁ ମୋର ଯେତେ ଟଙ୍କା ବାକି ରଖିଛୁ ମୋ ଅଟୋ ପଇସା ଦେ, ମୁଁ ତତେ ବୁଲେଇବା ଆଗରୁ ମୋ ଅଟୋ ପୁରା ନୂଆ ଥିଲା, ପୁରା ନୂଆଟେ କିନ୍ତୁ ତତେ ବୁଲେଇ ବୁଲେଇ ମୋ ଅଟୋର ଅବସ୍ଥା ଏମିତି ହେଇଗଲା। ମୁଁ ଆଉ ପଇସା ଦେ, ମୁଁ ବାଗେଇବି ମୋ ଅଟୋ। ତୁ ଯେଉଁ ମୋର 9,999 ଟଙ୍କା ବାକି ରଖିଛୁ ବାକି ପଇସା ଦେଇଦେ, ତାପରେ ତତେ ଯାଇକି ବାହା ହେବି। मजा नहीं आ रहा है। ଯଦି ଏହାର ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭାବରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବି। ଦେଖିବା ଟୁଙ୍ଗୁରୁ କ'ଣ ବାହା ହେଉଛି ନା ବାହା ହେଉନାହିଁ।